ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗজ্ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଦାଦା ଓ ମା ମାନଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟ ଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଏବଂ ଭଲରେ ରହିବେ, ଏହା ହିଁ ପ୍ରାର୍ଥନା ରଖେ ପରମ ପିତାଙ୍କ ଶ୍ରୀଚରଣରେ। ଆଜି ଯେଉଁ ବିଷୟଟି ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି, ସେ ବିଷୟଟି ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣର ଗୋଟିଏ ବାଣୀ। ଏଇ ବାଣୀରେ ଆମ୍ଭେମାନେ ଜାଣିପାରିବୁ, କ'ଣ ଜାଣିପାରିବୁ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଏହି ବାଣୀର ବ୍ୟାଖ୍ୟା କିପରି ଭାବରେ କରିଛନ୍ତି। ଏଇ ବାଣୀଟି ପାଠ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରଖିବି, ଯଦି ଆପଣମାନଙ୍କୁ ମୋର ଏଇ ପରମ ପ୍ରେମମୟଙ୍କ ଅମୃତ ବାଣୀ କଥା ଯଦି ପସନ୍ଦ ହୁଏ, ଭଲ ଲାଗେ ଟିକେ ମଧ୍ୟ ହେଲେ, ଲାଇକ୍, କମେଣ୍ଟ ଓ ସେୟାର, ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ ଏବଂ କେଉଁଠାରୁ ଦେଖୁଛନ୍ତି ଶୁଣୁଛନ୍ତି ଯଦି କମେଣ୍ଟ କରିକି ଜଣାଇବେ ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏହା ହିଁ ପ୍ରାର୍ଥନା ରଖି ଆପଣଙ୍କ ସମ୍ମୁଖରେ, ଯେଉଁଥିରେ ମୁଁ ଉତ୍ସାହ ପାଇବି ଆହୁରି ଅଧିକରୁ ଅଧିକ ପରମପ୍ରେମମୟଙ୍କ ଅମୃତ କଥା ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ। ତ ଆସନ୍ତୁ ବାଣୀଟିକୁ ପାଠ କରିବା। ବାଣୀଟି ହେଉଛି ସମସ୍ତଙ୍କର ପ୍ରାୟ ଜଣାଶୁଣା, କିନ୍ତୁ ଏହାର ମର୍ମାର୍ଥ, ଏହାର ଗଭୀରରେ କ'ଣ ଲୁଚି ରହିଛି ହୁଏତ ଆମ୍ଭେମାନେ ସମସ୍ତେ ସମାନ ଭାବରେ ବୁଝିପାରୁନୁ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କ'ଣ କରିଛନ୍ତି, ସେଇ ଅର୍ଥଟାକୁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବି। ବାଣୀଟି ହେଉଛି ଧୈର୍ଯ୍ୟ ଧର ବିପଦ କଟିଯିବ, ଧୈର୍ଯ୍ୟ ଧର ବିପଦ କଟିଯିବ। ଏହି ବାଣୀଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବଙ୍କ ସମ୍ମୁଖରେ ପାଠ ହେଲା ପରେ ଶ୍ରୀ ଶ୍ରୀ ପିତୃଦେବ ହରିପଦ ଦାଙ୍କୁ ଆଲୋଚନା କରିବା ପାଇଁ କହିଲେ। ହରିପଦ ଦା କହିଲେ, ଇଷ୍ଟଙ୍କ ଚରଣରେ ମନ ରଖି ନିୟମ ଶୃଙ୍ଖଳା ସହିତ ଚାଲିବା। ଶ୍ରୀ ଶ୍ରୀ ପିତୃଦେବ କହିଲେ ଯେ କଥାଟିକୁ ଆହୁରି ଟିକେ ବୁଝେଇକିରି କୁହ। ଇଷ୍ଟଙ୍କ ଚରଣରେ ମନ ରଖି, ଅର୍ଥାତ୍ ଇଷ୍ଟଙ୍କ ଚରଣରେ ମନ ରଖିବା ର ଅର୍ଥ କ'ଣ ଆମେମାନେ ନିଶ୍ଚୟ ନିଜେ ନିଜେ କିଛି ବୁଝୁଛୁ। ମୁଁ ଯାହା ବୁଝୁଛି ଯେ ଇଷ୍ଟଙ୍କ ଚରଣରେ ମନ ରଖିବା ଅର୍ଥାତ୍ ନିଜକୁ ସମର୍ପଣ କରିଦିବା। ମୋର ମନ ଅର୍ଥାତ୍ ମନ ଗଠିତ ହେଇଛି ବୃତ୍ତି ପ୍ରବୃତ୍ତି ଏଇ ସବୁ କିଛିକୁ ନେଇକି, ଆବେଗ ସବୁ କିଛି, ସେଥିରେ ସବୁ କିଛି ରହିଛି। ଅହଂ, ଆତ୍ମକେନ୍ଦ୍ରିକତା, ସ୍ୱାର୍ଥପରତା, ପରଶ୍ରୀକାତରତା, ହିଂସା, ଦେଶ ବିଦ୍ବେଷ, ପ୍ରେମ, ଅନୁରାଗ, ନିଷ୍ଠା, ଭକ୍ତି, ଶ୍ରଦ୍ଧା ସବୁ କିଛି ରହିଛି, ନୁହଁ କି? ତ ଏଇ ସବୁ କିଛିକୁ ତାଙ୍କ ଚରଣରେ ରଖିବାକୁ ପଡ଼ିବ ଏବଂ ମାନେ ନିଜକୁ ସମର୍ପଣ କରିବା, ଉତ୍ସର୍ଗ କରିବା, ତାଙ୍କର ପ୍ରଦତ୍ତ ନିୟମ ଶୃଙ୍ଖଳାକୁ ମନେ ରଖି ସେଇଭଳି ଭାବରେ ଚାଲିବାକୁ ପଡ଼ିବ। ଏହା ହିଁ ହେଉଛି ଇଷ୍ଟଙ୍କୁ ଚରଣରେ ମନ ରଖିବା, ନୁହଁ କି? ଏବେ ଏଇ କଥାଟାକୁ ଯେ ଧୈର୍ଯ୍ୟ ଧର ବିପଦ କଟିଯିବ, ଏଇ କଥାଟାକୁ ଭଲ କିନା ବୁଝେଇ ଦେବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ ସେ ନିଜ ଶ୍ରୀମୁଖରୁ କହୁଛନ୍ତି, ଥଣ୍ଡା ମୁଣ୍ଡରେ ସ୍ଥିର ମସ୍ତିଷ୍କରେ ବୁଦ୍ଧି ବିବେଚନା କରି ଇଷ୍ଟଙ୍କ ଉପରେ ଭରସା ରଖି ବିପଦର ମୁକାବିଲା କରିବା। ଧୈର୍ଯ୍ୟ ଧରି କ'ଣ କଲେ କ'ଣ ହୁଏ, କ'ଣ ହେବ ତାହା ଭାବି ନେଇ ଯେମିତି ପ୍ରକାର ବିପଦ, ଯେଉଁ ପ୍ରକାର ବିପଦ ସେଇଭଳି ଭାବରେ ମୁକାବିଲା କରିବା। ଶ୍ରୀ ଶ୍ରୀ ପିତୃଦେବ ଏହି ପ୍ରସଙ୍ଗରେ ଗୋଟିଏ ଗପ କହିଲେ। ଥରେ ପାବନାରେ ରହିଥିବା ଘରରେ ନିଆଁ ଲାଗିଯାଇଛି। ଉପରେ ପାଲର ଛାଉଣି ଥିଲା, ସେ ପାଲରେ ନିଆଁ ଲାଗିଯାଇଛି, ସେ ଛାତରେ ନିଆଁ ଲାଗିଛି, ପାଖରେ ପାଣି ନାହିଁ, ସମସ୍ତେ ପାଟି କରୁଛନ୍ତି, ଚିତ୍କାର କରୁଛନ୍ତି ନିଆଁ ନିଆଁ କହିକିରି, ଆଉ ସମସ୍ତେ ବୃଥା ଏପଟ ସେପଟ ଦୌଡ଼ା ଦୌଡ଼ି କରୁଛନ୍ତି। ମୁଁ ଶୁଣିଲି, ଆଗେଇ ଗଲି, ଦେଖିଲି ଘରର ଅନେକ ଅଂଶ ପୋଡ଼ିଗଲା। ସମସ୍ତେ କହୁଛନ୍ତି ଆଉ ବଞ୍ଚେଇ ହେବନି, ଘରକୁ ଠିକ୍ ରକ୍ଷା କରି ହେବନି। ହଠାତ୍ ମୁଣ୍ଡରେ ବୁଦ୍ଧି ଆସିଲା। ଗୋଟେ ଦଳ ପିଲାମାନଙ୍କୁ ଦେଖିଲି, ସେମାନଙ୍କୁ କହିଲି ଧୂଳି ନିହ, ଆଉ ଧୂଳିଟାକୁ ପାଣି ଛିଞ୍ଚିଡ଼ିଲା ଭଳିଆ, ପାଣିକୁ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦିଅ, ସେ ନିଆଁ ମୁହଁରେ ପକେଇ ଦିଅ। ଏମିତି ଭାବରେ ଆରମ୍ଭ କରିଲୁ। ଆଉ ଯେତେବେଳେ ଏଇ କାର୍ଯ୍ୟଟି ଆରମ୍ଭ କଲୁ, ଗୋଟେ ଦଳର ଲୋକ, ଗୋଟେ ପ୍ରକାର ଲୋକ, ସେମାନେ ଆଖି ଦେଖାଉଛନ୍ତି, ରାଗୁଛନ୍ତି। ମୁଁ ତାହା ଦେଖିଲି, କିନ୍ତୁ ପୁନରାୟ କହିଲି, ଚାଲ, ବନ୍ଦ କରନି, ପକେଇ ଚାଲ। ଏଇ ହେଟ୍ କହିକିରି ଗୋଟେ ଧମକ ଦେଇକି ସମସ୍ତେ ମିଳିମିଶି ଧୂଳି, ଧୂଳିକଣା, ଧୂଳିକୁ ସେ ନିଆଁ ମୁହଁରେ ପକେଇ ପକେଇ ନିଆଁଟାକୁ ଲିଭେଇ ଦେଲୁ। ଆଉ ଥରେ କ'ଣ ହେଲା, ଆନନ୍ଦ ବଜାର ଯୋଉଠି ହେଉଛି ସେଇଠି ନିଆଁ ଲାଗିଗଲା। ସାଂଘାତିକ ଭାବରେ ନିଆଁ ଲାଗିଛି। ସମସ୍ତେ ହୋଇ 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 କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ମୁଁ ଆଗେଇ ଗଲି, ଯାଇକି ଧାଡ଼ି ଲଗେଇ ସମସ୍ତଙ୍କୁ ଛିଡ଼ା କରାଇଦେଲି ଏବଂ ଦୂରରୁ ପାଣିକୁ ଆଣି ପକେଇବାକୁ ଲାଗିଲି। ଫଳରେ କ'ଣ ହେଲା, ବେଶ କିଛି କ୍ଷଣ, ବେଶ ବହୁତ ସମୟ ଧରିକି ପକେଇଲା ପରେ ନିଆଁଟି ଲିଭିଗଲା। କିନ୍ତୁ ହଠାତ୍ ସେ ଆନନ୍ଦ ବଜାର ଘରର ମଝିରେ ଭୀଷଣ ନିଆଁ, ଅତ୍ୟଧିକ ନିଆଁ। ତାହା ଦେଖି ସମସ୍ତେ ଭୟଭୀତ ହେଇଗଲେ। ସବୁ ମା ମାନେ ନିଜର ପିଲା ଛୁଆକୁ ନେଇକି ବ୍ୟସ୍ତ, ସେ ସମସ୍ତଙ୍କୁ ଘରେ ନେଇଯିବାକୁ କହିଲେ, ଘରେ ଯିବାକୁ କହିଲେ ପିଲା ଛୁଆମାନଙ୍କୁ। ହଠାତ୍ ଏହା ଦେଖି ମୋ ମା ମଧ୍ୟ ମୋତେ ଧରିକି ଟାଣୁଛନ୍ତି, ଚାଲ ଘରେ ଚାଲ। ଅନେକ କଷ୍ଟରେ ଧୈର୍ଯ୍ୟର ସହିତ ମାଙ୍କୁ ବୁଝେଇଛନ୍ତି, ତାଙ୍କ ଗୋଡ଼ ହାତ ଧରି ମନେଇକିରି ପୁଣି ଆସିକି ସେଇ କାମରେ ଯୋଗ ଦେଲି। ଆଉ କିଛି କ୍ଷଣ ପାଣି ପକେଇଲା ପରେ ନିଆଁ ଲିଭିଗଲା। ତ ଧୈର୍ଯ୍ୟ ଧରିକି ସବୁ କିଛି କରିବାକୁ ପଡ଼େ, ନୁହଁ କି? ରିଆକ୍ଟ ସାଙ୍ଗେ ସାଙ୍ଗେ ରିଆକ୍ଟ କଲେ ହେବ ନାହିଁ। ମୁଣ୍ଡଟାକୁ ଥଣ୍ଡା ରଖିକି ଚିନ୍ତା କଲେ, ବିବେଚନା କଲେ ନିଶ୍ଚିତ ଭାବରେ ବୁଦ୍ଧି ଆସେ। ପୁଣି ଆଉ ଗୋଟେ ଘଟଣା କହିଲେ, ଆଉ ଗୋଟେ ଘଟଣା ନାହିଁ, ପ୍ରଶ୍ନ କଲେ ପରମେଶ୍ୱର ଦା, ସବୁ ବିପଦ, ସବୁ ପ୍ରକାର ବିପଦ କ'ଣ ଧୈର୍ଯ୍ୟ ଧରିଲେ କଟିଯିବ? ଶ୍ରୀ ଶ୍ରୀ ପିତୃ, ହଁ, ସବୁ ବିପଦ ହିଁ ଠାକୁରଙ୍କ ଦୟାରେ କଟିଯାଏ। ଯଦି ଥଣ୍ଡା ମୁଣ୍ଡରେ ଚିନ୍ତା କରି ହୁଏ। ଏଥର ନିଜେ ପ୍ରଶ୍ନ କରି ନିଜେ ହିଁ ଉତ୍ତର ଦେଉଛନ୍ତି। ପ୍ରଶ୍ନ ହେଲା, ବାଘ ସାମ୍ନାରେ ଯଦି ଆମେ ପଡ଼େ ହେଲେ କ'ଣ କରାଯାଇପାରିବ? ବାପାରେ, ବାଘ ଆମକୁ ଖାଇଯିବ, ଏମିତି କହିକି, ଏମିତି ନ କହି, ନ କାନ୍ଦି ଯଦି କୌଣସି ଗଛ ଥାଏ ସେଥିରେ ଆଶ୍ରୟ ନେଲେ ହୁଏ ହେବ, କିମ୍ବା ରାସ୍ତାକୁ ଛାଡ଼ି ଦେଇକିରି ରାସ୍ତା କଡ଼ରେ ଯାଇକି ବୀର ଦର୍ପରେ ଦଣ୍ଡାୟମାନ ହୋଇ ମରିବାକୁ ଯେତେବେଳେ ହବ ହିଁ, ମରିବାକୁ ଯେତେବେଳେ ପଡ଼ିବ ହିଁ, ସେତେବେଳେ ଲଢ଼ିକି ମରିବି, ଏଇ ମନୋବଳ ନେଇକିରି ଯଦି ଆମେ ଲଢ଼େଇ କରୁ ସେଇଟା ବି ହେଇପାରେ। ଯଦି କୌଣସି ଅସ୍ତ୍ର କିମ୍ବା ଯାହା କିଛି ବି ହାତ ସାମ୍ନାରେ ମିଳେ, ଯଦି ଆମେ ତାହାକୁ ନେଇକି ମରିବା ପୂର୍ବରୁ ଶେଷ ଚେଷ୍ଟା କରେ ହେଲେ କିଛିଟା ଲାଭ ହେଇପାରେ। ଯେମିତି ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ମରିବୁ ତ ମରିବୁ ଲଢ଼ିକିରି ମରିବୁ, ମରିବୁ ତ ମରିବୁ ଲଢ଼ିକିରି ମରିବୁ। ତ ମରିବା ପୂର୍ବରୁ ଶେଷ ଚେଷ୍ଟା କରିବା ଆବଶ୍ୟକ। ତ କୌଣସି ପ୍ରକାରେ ଆମେମାନେ ବଞ୍ଚି ଯାଇପାରୁ। ଆହୁରି ଗୋଟେ ଛୋଟିଆ ଉଦାହରଣଟି ଦେଲେ ଶ୍ରୀ ଶ୍ରୀ ପିତୃଦେବ। ଡଙ୍ଗାରେ ବା ନୌକାରେ ମାଝି ଯିଏ ଥାଏ, ନାଉରିଆ ଯିଏ ଥାଏ, ତାଙ୍କର ଉପଦେଶ ଅନୁସାରେ ଚାଲିବାକୁ ହୁଏ। ନହେଲେ ଡଙ୍ଗା ଏପଟ ସେପଟ ହଉ, ଦୋଦୁଲ୍ୟମାନ ହୋଇ ଏଦିଗ ଦିଗ ଯଦି ଆମେ କରିବୁ, ଇଆଡ଼େ ସିଆଡ଼େ ଯଦି ଆମେ କରିବୁ ଡରିକିରି, ହେଲେ ଡଙ୍ଗାଟି ଏମିତିରେ ହିଁ ଡୁବିଯିବ, ବୁଡ଼ିଯିବ। ଯଦି ଆମେ ଏପଟ ସେପଟ ହଲାହଲି କରିବୁ ଡରରେ, ଏମିତିରେ ହିଁ ବୁଡ଼ିଯିବ। ତା ନ କରି ଯଦି ମାଝିଙ୍କୁ ତାହା ନ କଲେ କ'ଣ ହବ? ମାଝି ଯଦି ବା ନାଉରିଆ ଯଦି ମନ ପ୍ରାଣ ଦେଇକି ଡଙ୍ଗାକୁ ବଞ୍ଚାଇବା ପାଇଁ ଚେଷ୍ଟା କରେ ଓ ଦେଖାଯାଏ ଅଧିକାଂଶ କ୍ଷେତ୍ରରେ ସେ ଡଙ୍ଗା ବଞ୍ଚାଇବାରେ ସକ୍ଷମ ହୁଅନ୍ତି। ଏଠି କହିବାର ଅର୍ଥ ଯେ ଯାହା ଉପରେ ନିର୍ଭର କରିକି ଆମେ ଚାଲିଛୁ ତାଙ୍କୁ ବ୍ୟତିଗ୍ରସ୍ତ ନ କରି, ଡିଷ୍ଟର୍ବ ନ କରି, ନିଜେ ଧୈର୍ଯ୍ୟ ଧରି ଯଦି ଆମେ ଭରସା କରିକି ନିର୍ଭର କରି ରହିବା, ହେଲେ ନିଶ୍ଚୟ ସେ କୌଣସି ନା କୌଣସି କୌଶଳ କରି ଆମମାନଙ୍କୁ ବଞ୍ଚେଇ ଦେବ। ତେଣୁକରି ମରିବୁ ତ ମରିବ, କୌଶଳ କରିକି ମରିବୁ, ଏଇ କଥାଟା ବି ଅଛି ନୁହଁ କି? ଏବେ ମୋର ଛୋଟିଆ ଗୋଟେ ଘଟଣାଟେ କହିବାକୁ ଚାହୁଁଛି। ମୁଁ ଉମରକୋଟର କଲେଜ ପାଖାପାଖି ଭାଲୁଗୁଡ଼ା ନାମକ ସ୍ଥାନରେ ସେତେବେଳେ ରହେ। ମୁଁ +2 କମର୍ସ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଏ, ସେମାନେ ମଧ୍ୟ ମୋ ସହିତ ସେ ଗୋଟିଏ ଘରରେ ଭଡ଼ା ନେଇକି ରହେ। ସେଇ ସ୍ଥାନରେ ଯେଉଁମାନେ ରହନ୍ତି ସେମାନେ ସମସ୍ତେ ଯେ ଶିକ୍ଷିତ ଏବଂ ଉଚ୍ଚ ସଂସ୍କାର ସମ୍ପନ୍ନ ବ୍ୟକ୍ତି ତାହା ନୁହଁଥିଲେ। ତ ସେଠିକାର ଆଖପାଖର ଲୋକମାନେ ମଧ୍ୟ, ପିଲାମାନେ ମଧ୍ୟ ମୋତେ ରେସପେକ୍ଟ କରୁଥିଲେ, ସମ୍ମାନ କରୁଥିଲେ। ଗୋଟେ ପିଲା ଥିଲା ଏମିତିରେ ବହୁତ ଭଲ, କିନ୍ତୁ ଯେତେବେଳେ ସେ ମଦ ପିଇକିରି ଆସେ ସେତେବେଳେ ଆଉ କିଛି ତାକୁ ତାର କିଛି ରହେ ନାହିଁ। ସେ ଥରେ କ'ଣ ହେଲା, ମୁଁ କୋଉଠି ଯାଇଥିଲି, ସେଠୁ ଫେରି ଆସିଲା ବେଳକୁ ଦେଖିଲି ସେଠି ପାଟିତୁଣ୍ଡ ହେଉଛି, ମାଡ଼ଗୋଳ ହେଉଛି। କ'ଣ ହେଲା ଯାଇକି ଦେଖିଲା ବେଳକୁ ସେଇ ପିଲାଟି ତାର ନିଜର ଭଉଣୀକୁ ତାର ମୁଣ୍ଡର ବାଳ ଧରିକି ଠେଙ୍ଗା ଧରିକି ବାଡ଼ଉଛନ୍ତି, ଆଉ ସେ ମାନେ ଭୀଷଣ ଭାବରେ ଚିତ୍କାର କରୁଛନ୍ତି। ମୁଁ ତାହା ଦେଖି ତାକୁ ରୋକିବା ପାଇଁ, ଅଟକାଇବା ପାଇଁ ଚେଷ୍ଟା କରି କଲି, କିନ୍ତୁ ସେ ମୋର କୌଣସି କଥା ଶୁଣିଲେନି ନା ମୋର। ସେ ତ ପାଗଳ ଭଳିଆ ତାକୁ ମାରିବାକୁ ଯାଉଛନ୍ତି ଆଉ ମାରୁଛନ୍ତି ଏମିତି କାଠର ଇଏ ଲମ୍ବା ଲମ୍ବା ନେଇକି। ତାହା ଦେଖି ମୁଁ ବ୍ୟତିବ୍ୟସ୍ତ ହେଇଗଲି। କିଛି କ୍ଷଣ ଚୁପଚାପ ରହିଲି, ଚୁପଚାପ ରହିକି ଚିନ୍ତା କଲି, ଠାକୁରଙ୍କ ନାମ କରୁଥିଲି। ମୁଁ କ'ଣ କଲି, ସାଇଡ଼ରେ ଜଣେ ANM ସରକାରୀ ହସ୍ପିଟାଲରେ ରହୁଥିଲେ। ମୁଁ କ'ଣ କଲି, ସେ ଭଉଣୀଟିକୁ କହିଲି, ସେ କବାଟଟି ଖୋଲା ଥିଲା, ମୁଁ ତାକୁ ତା ଭିତରେ ପୁରେଇ ଦେଲି। ପୁରେଇ ଦେଇକି କହିଲି ଭିତରୁ କବାଟ ଦେଇଦେ। ଆଉ ସେଠି ଉପସ୍ଥିତ ସମସ୍ତଙ୍କୁ କହିଲି ଆପଣମାନେ ଏଇଠି ଆଉ ରହିବେ ନାହିଁ, ମୋ କଥାକୁ ଟିକେ ମାନନ୍ତୁ, ଆପଣମାନେ ଯିଏ ଯାହାର ଘରକୁ ପଳାନ୍ତୁ, ପାଟିତୁଣ୍ଡ କରନ୍ତୁନି, ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେ କେତେଥର କବାଟରେ ବାଡ଼େଇଲା ପରେ ଚୁପ୍ ହେଇଗଲା। ଆଉ ମୁଁ ମଧ୍ୟ ମୋର ଘରେ ପଳେଇ ଆସିଲି ଯୋଉଠି ରହୁଥିଲି। ସେଟା ଆମ ଏକଦମ ସାମ୍ନାସାମ୍ନି ଘର ଥିଲା। ଆସିକି ଛିଡ଼ା ହେଇଛୁ, ମୋ ସହିତ ସେ ଛାତ୍ରମାନେ ମଧ୍ୟ ଅଛନ୍ତି, ଭେଣ୍ଡିଆ ପିଲା +2 ଛାତ୍ରମାନେ। ହଠାତ୍ ଗୋଟେ 2-4 ମିନିଟ୍ ପରେ ଦେଖିଲି ସେ ପିଲାଟା ଦୌଡ଼ି ଆସିଲା ମୋ ପାଖରେ, ଆସିକି ମୋର କଲର ଧରି ପକେଇଲା। କ'ଣ କହିଲୁ ବେ, କ'ଣ କହିଲୁ ବେ, ଏମିତି କରି କଥା ହଉଛି। ମୋର ହଠାତ୍ ମସ୍ତିଷ୍କରେ ମୁଁ ଉତ୍ତେଜିତ ହେବାକୁ ଲାଗିଥିଲି, ରିଆକ୍ଟ କରିବାକୁ ଯାଉଥିଲି। ହଠାତ୍ ଠାକୁରଙ୍କ ଦୟାରେ ମୋ ମନରେ ଗୋଟେ ବୁଦ୍ଧି ଆସିଲା, ନାଇଁ ଆକୁ ଆ ସହିତ ଯଦି ବିରୋଧ କରିବୁ, ମରାପିଟା ହେଲେ ଆହୁରି ଅଶାନ୍ତି ବଢ଼ିବ। ତାଠୁ ମୁଁ କ'ଣ କଲି, ଭାଇ କ'ଣ କହିଲି କି ଜାଣି ଭୁଲରେ କହିଦେଇଛି, କ୍ଷମା କରିଦିଅ, କ୍ଷମା କରିଦିଅ, ଆଉ କହିବି ନାହିଁ। ତାର ଯେ ଇଗୋ ଯେମିତି ସାଟିସ୍ଫାଇ ହେଇଗଲା, ସେ ମୋର କଲର ଛାଡ଼ି ଦେଇକି ପଳେଇଲା। ମୋ ସାଙ୍ଗରେ ଯେଉଁ ଛାତ୍ରମାନେ ଥିଲେ ସେମାନେ କହିଲେ, ସାର୍ ଆପଣ କାହିଁକି ତା ପାଖରେ କ୍ଷମା ମାଗିଲେ? ଆପଣ ଟିକେ ଇସାରା କରିଥାନ୍ତେ, ତାକୁ ପିଟିକିରି ଠିକ୍ କରିଦେଇଥାନ୍ତି। ମୁଁ ସେତେବେଳେ କିଛି କହିଲି ନାହିଁ। ଏମିତି ବିତିଗଲା, ସମୟ ବିତିଗଲା। ତା ପରଦିନ ଯେତେବେଳେ ତା ନିଶା ଛାଡ଼ିଗଲା, ତା ପରଦିନ ସେ ମୋ ସାମ୍ନାରେ ମୁଣ୍ଡ ଝୁକି ହେଇକିରି ଚାଲୁଥାଏ ଏବଂ ମୋ ପାଖରେ ଆସିକି କହନ୍ତି ଯେ ସାର୍ କାଲି ମୁଁ ପିଇ ଦେଇଥିଲି, କ'ଣ କ'ଣ କହିଲି, କ'ଣ କ'ଣ କଲି, ଭୁଲ କଲି, ମୋତେ କ୍ଷମା କରିଦେବେ। ସେତେବେଳେ ମୋର ଯେଉଁ ଛାତ୍ରମାନେ ଥିଲେ ସେମାନେ ବୁଝିପାରିଲେ ଯେ ସାର୍ କାହିଁକି କିଛି କହିନଥିଲେ। ଅନୁତାପ ସୃଷ୍ଟି ହେଲା ତା ଭିତରେ। ତ ମୁଁ ଯଦି ସେତେବେଳେ ସଂଯମତା ନ ରଖିକି ମୁଁ ମଧ୍ୟ ସମସ୍ତଙ୍କ ଭଳିଆ ଇଏ କରିଦିଏ, ଆଉ ଯେଉଁ ସମସ୍ତେ ଯେତେବେଳେ ଅନ୍ୟ ଆଡ଼କୁ ପଳେଇଗଲେ ସେ ନିଜକୁ ସାଟିସ୍ଫାଇ କରିପାରିନଥିଲେ, ମାନେ ସେ ତାର ଯେଉଁ ସେ ଯେଉଁ କରିକି ଯେଉଁ ଆନନ୍ଦଟା ପାଉଥିଲେ ସେ ଆନନ୍ଦଟା ସେ ଉପଭୋଗ କରିପାରିନଥିଲେ। ତେଣୁ ସେ ଆନନ୍ଦରେ ବ୍ୟାଘାତ ହେବାରୁ ସେ ମୋତେ ଆସିକି ଧରିଲା। କିଏ ବ୍ୟାଘାତ ସୃଷ୍ଟି କଲା ନା ଏଇ ଲୋକଟା। ଏଇ ଲୋକଟା ସମସ୍ତଙ୍କୁ ପଳେଇ ଯିବାକୁ କହିଲେ। ରାମାୟଣ ମହାଭାରତ ହେଇପାରିଲାନି, ତାକୁ ଭଲ ଲାଗିଲାନି, ସେ ଧାଇକି ଆସିଲା ମୋର କଲର ଧରି ପକେଇଲା। ତ ଧୈର୍ଯ୍ୟ ଧରିଲେ ବିପଦ କଟିଯିବ, ଅଧୀର ହେଲେ ହେବ ନାହିଁ। ଠିକ ଅଛି, ଆଉ ଅଧିକାଂଶ ବିପଦ ଆମେମାନେ ଏମିତି ଭାବରେ ହିଁ ଡାକି ଆଣିଥାଉ। ଠିକ ଅଛି, ହରିଣ ବାଘଠାରୁ ଅଧିକ ଡେଇପାରେ, ଦୌଡ଼ିପାରେ, କିନ୍ତୁ ବାଘର ଶିକାର ହୁଏ। କାରଣ ହେଉଛି ଯେତେବେଳେ ହରିଣ ଜାଣିଦିଏ ଯେ ବାଘ ମୋ ପଛରେ ଅଛି, ସେତେବେଳେ ସେ ଥରଥର ହେଇକି କାପୁଥାଏ, ଡରିଯାଏ, ତାର କ୍ଷମତା ସବୁ ଲୋପ ପାଇଯାଏ, ଆଉ ବାଘ ଆସିକି ତାକୁ ଧରି ବସେ, ବାଘର ଆହାର ବନିଯାଏ। ଠିକ ଅଛି, ଆଜି ପାଇଁ ଏତିକି। ତେଣୁ ଆମମାନଙ୍କୁ ଧୈର୍ଯ୍ୟ ଧରିକି କାମ କରିବାକୁ ପଡ଼ିବ, ଯେକୌଣସି କ୍ଷେତ୍ରରେ, ଧର୍ମକ୍ଷେତ୍ର ହଉ, କର୍ମକ୍ଷେତ୍ର ହଉ, ଆଉ ବିପଦ ସଂକୁଳ ପରିସ୍ଥିତିରେ ହଉ, ସବୁ ଜାଗାରେ, ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଆମମାନଙ୍କୁ ଧୈର୍ଯ୍ୟ ଧରି କାମ କଲେ ହିଁ ସବୁକିଛି ସୁଷ୍ଠୁ ଭାବରେ ଚାଲିବ। ଠିକ ଅଛି, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।